Hi everyone, back to my mini vlog। ତ ଆଜି ଆମର ବାଙ୍ଗାଲୋରରେ ସେକେଣ୍ଡ ଡେ। ତ ସେକେଣ୍ଡ ଡେଟି କେମିତି କଟିଲା, ଚାଲ ଦେଖିବା। ବାଙ୍ଗାଲୋର ଆସିବାର 2 ଦିନ ହେଇଗଲା। ଅବିକା ଆମେ ବାହାରିଛୁ, କିଛି ସାମାନ ଆଣିବା ପାଇଁକା ଯିବୁ। ଚାଉଳ, ଡାଲି ଫାଲି, ପନିପରିବା ଯାହା ସବୁ ନାହିଁ, ଯେତିକି ଅଛି ଅଛି, ଯାହା ନାହିଁ କିଣିକି ଆଣିକି ଆଣିବୁ। ଗେଲି, ମୁଁ, ବାବା ଯିବା। ଆଁ? ଗେଲି, ଯିବା ନା? ଚାଲ। ଅବିକା 4:30, 4:30 ନା କେଇଟା ବାଜିଲା? 5ଟା ବାଜିଲାଣି। 5ଟା ହେଇଗଲାଣି। ଯିବୁ, ଯାଇକି ନେଇକି ଆସିବୁ। ଚାଲ, ଆଜି ବାଙ୍ଗାଲୋର ମାର୍କେଟ ବୁଲିବା। ଚାଲ। ଫାଇନାଲି ଆମେ ବାପ ଛୁଆ ତିନି ଜଣ ବାହାରି ପଡ଼ିଲୁ ମାର୍କେଟ। ତ ମାର୍କେଟ ଯାଇକି ଯେତେ ଜଲ୍ଦି ହେବ କିଣାକିଣି କରିକି ଆସିବୁ। ଯେହେତୁ ସନ୍ଧ୍ୟା ହେଇଗଲାଣି ନା, ଆସୁ ଆସୁ ଲେଟ୍ ହେଇଯିବ। ତ ଦୂର ବାଟକୁ ଯାଉଛୁ, ତ କିଣିକି ଆଣିକି ଆସିବୁ। ଏଠି ଦେଖିପାରୁଥିବେ, ମିଷ୍ଟି ମା ଆମର ବସିଛି ମଝିରେ। ତାକୁ କହିଲି ମୋ କୋଳରେ ବସ। ତାର ଜିଦି ଯେ ମୁଁ ବାବାକୁ ଧରିକି ମଝିରେ ବସିବି। ତ ଏଠି ଦେଖିପାରୁଥିବେ, ମିଷ୍ଟି ମାର ହେଲମେଟ୍ ନାହିଁ। ତ ତା ବାବା ଜଲ୍ଦି ନେଇ ଆସିବେ ତାର ହେଲମେଟ୍, କାହିଁକିନା ଏଠି ଛୋଟ ଛୁଆ ପର୍ଯ୍ୟନ୍ତ ବି ହେଲମେଟ୍ ପିନ୍ଧୁଛନ୍ତି। ତ ହେଲମେଟ୍ଟା ପିନ୍ଧିବା ନିଜ ପାଇଁ ସେଫ୍ଟି। ତ ଏଇଠୁ ଅଳ୍ପ ବାଟ ଆସିନି, ମିଷ୍ଟି ଦେଖ କେମିତି ଢୋଳଉଛି। ମୁଁ ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ଯିବୁ କିଣାକିଣି କରିବା ପାଇଁକା, ସେ ଯଦି ଶୋଇପଡ଼ିବ ଉଠିବ ନା ଜଲ୍ଦି, ସେଥିପାଇଁକା ତାକୁ ଉଠଉଛି, ହେଲେ ସିଏ ଉଠୁନାହିଁ। ଫାଇନାଲି ଆମେ ଆସି ଡିମାର୍ଟ ପାଖରେ ପହଞ୍ଚି ଯାଇଛୁ। ତ ଡିମାର୍ଟ ପାଖ ଆସିକି ଦେଖିଲା ବେଳକୁ ଏତେ ସାରା ଭିଡ଼ ଯେ ତ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ସେଥିପାଇଁ ବହୁତ ଭିଡ଼ ଥିଲା। ତ ସଣ୍ଡେରେ ଭିଡ଼ ହେବ ନିହାତି, କାହିଁକିନା ସଣ୍ଡେରେ ଅଫିସ୍ ବନ୍ଦ ଥାଏ। ତ ସେଥିପାଇଁ ଯେଉଁମାନେ ସଣ୍ଡେରେ ଛୁଟି ମିଳେ, ସେମାନେ ଆସନ୍ତି ସପିଂ କରିବା ପାଇଁ। ତ ସପିଂ କଲେ ଯେତିକି ଟେନସନ୍ ବି ନ ଲାଗେ, ତ ସେତିକି ବିଲିଂ କରିବା ଟାଇମ୍ରେ ବହୁତ ଟେନସନ୍ ଲାଗେ, ଲାଇନ୍ ଲଗାଇବାକୁ ପଡ଼େ। ଯେହେତୁ ଏତେ ଭିଡ଼ ଥିଲା, ସେଥିପାଇଁ ମିଷ୍ଟିକୁ ଟ୍ରଲି ଗାଡ଼ିରେ ବସେଇ ଦେଇଥିଲୁ। ମୁଁ କହିଲି, ବସ, ତୋର ଯେଉଁଟା ଦରକାର ମୋତେ କହିବୁ, ମୁଁ ତୋତେ ଆଣିଦେବି। ତ ସିଏ ଏତେ ସାରା ଲୋକ ଦେଖିକି, ଏତେ ଜିନିଷ ଦେଖିକି କେଉଁଟା ନେବ କନଫ୍ୟୁଜ୍ ହେଇଯାଉଥିଲା। ତାର ଖାଲି ନଜରଟା ଥିଲା ଚକୋଲେଟ୍ ଉପରେ। ମୁଁ ଚକୋଲେଟ୍ ନେବି ଆଉ ସାଙ୍ଗେ ସାଙ୍ଗେ ଖୋଲ, ମୁଁ ଖାଇବି। ତ ଏମିତି ଛୁଆ କାହା ଘରେ ଅଛି, ମୋତେ ଟିକେ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ।